ଜେଜେମା ଉପରେ ପରିବାରର ବୋଝ ପରିଣତି ବୟସରେ ପହଞ୍ଚିଲେଣି ବିଶ୍ରାମ ନେବାର ସମୟ କିନ୍ତୁ ଏହି ବୟସରେ ନାତି ନାତୁଣୀଙ୍କ କଥା ବୁଝୁଛନ୍ତି ଅଶି ବର୍ଷୀୟ ବୃଦ୍ଧା ବଲାଙ୍ଗୀର ପଙ୍ଗେମୁଣ୍ଡା ବ୍ଲକ ଅନ୍ତର୍ଗତ ଚୁଲିପୁଙ୍କା ଗାଁର କୁନ୍ତି ବେହେରାଙ୍କ ଉପରେ ଦୁଃଖର କଳା ପାହାଡ଼ ପୁଅ ଜଗବନ୍ଧୁ ବୋହୁ ନାତି ନାତୁଣୀଙ୍କୁ ନେଇ ଦିନେ ହସି ଉଠୁଥିଲା ପରିବାର କିନ୍ତୁ ଅଜଣା ରୋଗରେ ପୁଅର ମୃତ୍ୟୁ ହେଲା ଏହାପରେ ବୋହୁ ବି ଚାଲିଗଲା ଏବେ ତିନି ଜଣଙ୍କ ଭାର ବୃଦ୍ଧା ଜେଜେମା ଉପରେ ବାପା ମା ଛେଉଣ୍ଡ ହେବା ପରେ ଏମାନଙ୍କର ସାହା ଭରସା ଏହି ବୃଦ୍ଧ ଜେଜେମା ଆମ ବାପା ହେଲା ନା 9 ମାସ ହେଇଗଲା ନା ଖରାପ ହେଲାଟା ଆମ ମା ଇଆଦେ 16 ଦିନ ହେଇଗଲା ନା ଖରାପ ହେଲାଟା ମୋର ବୁଢ଼ୀ ମା ଗୋଟେ ଅଛି 80 ବର୍ଷ ହେଇଗଲା ନା ମୋର 2ଟା ବୁହେନ ଅଛେ ଆମ ବୁଢ଼ୀ ମା ଭତ୍ତା ଅଛି ସେ ଚଲାସି ଘର ନେଲେ ମୁଇଁ ଚଲାସି ମୁଇଁ କାମ ଧାମ କନି ବୋଲେ ନେଲେ ହେଟା ଅଛି ଭାତ ଶାଗ ଟିକେ ଖେବାଲି ଟିକେ କମ୍ ହେଇଯାଇସି କାମ ଧାମ କଲେ ତୁ ଖେବାଲି ମିଶି ନେଲେ ନାଇଁ ଆର ମୋର 2ଟା ବୁହେନ ଅଛେ ପଢ଼ିବା ଲାଗି ଚାହୁଁଛେ ସେମାନଙ୍କେ ସରକାର କିଛି କିଛି କର୍ତ୍ତା ଆର କେନ ପଢ଼ାବା ଲାଗି ଦେତା ସୁଯୋଗ କର୍ତ୍ତା ବୋଲେ ଭଲ ହେତା ପହେଲେ ଉଠାସି କାଠି ପଥର କଷେ ଲାଲି ଚାହା ଚୁହି ବନାସି ମୁଇ ମୁଁ ରାତିଟା ଦିସି ଆର ପଢ଼ି ଯାହା ପୁତା ବୋଲସି ଝିଅମାନଙ୍କେ ଗାଧି ପାଧି କରି ପଢ଼ି ଯାଏସେ ସରକାରକେ ମୁଇଁ ଅପାତି କରୁସେଁ ହାତ ଯୁଡ଼ି କରି ନିୟତ ନା ସେମାନେ ପୁଷବେ ପାଲବେ ତାଙ୍କର ନାମ ଥେବା ବୃଦ୍ଧା ଅଣ୍ଟା ସଳଖି ଚାଲିପାରୁନାହାନ୍ତି କିନ୍ତୁ ଏହି ବୟସରେ ତାଙ୍କ ମୁଣ୍ଡ ଉପରେ ତିନି ଜଣଙ୍କ ବୋଝ ସହାୟତା କହିଲେ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ଏହି ଟଙ୍କାରେ ଘର ଚଳାଇବା ସହ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି ତେବେ ନାତି ନାତୁଣୀଙ୍କୁ ବଡ଼ କରିବା ପାଇଁ ବୃଦ୍ଧା କିଛିଟା ସହାୟତା ଲୋଡ଼ିଛନ୍ତି ଏମାନଙ୍କ ପାଠ ପଢ଼ିବା ବ୍ୟବସ୍ଥା ସହ ଚଳିବା ପାଇଁ କିଛିଟା ସହାୟତା ଦିଆଗଲେ କୁନି କୁନି ବାପା ମା ଛେଉଣ୍ଡ ଶିଶୁମାନେ ଗୁଳରେ ଲାଗିପାରନ୍ତେ ଛୁଆମାନେ ବହୁତ ଅଭାବ ଅନଟନରେ ଚଲୁଛନ୍ 80 ବର୍ଷିଆ ବୃଦ୍ଧା ମା ତାକେ ଦେଖିଲେ ବି ଆଖିର ପେନ୍ ଝରୁଛେ ଯେନ୍ ହିସାବରେ ସେ ପ୍ରତିପୋଷଣ କରୁଛେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ସରକାରକେ ଅନୁରୋଧ କରୁଛେ ଇମନକେ କିଛି ଯଦି ଥଇଥାନ କଲେ ଇମନକେ ଛୁଆମାନଙ୍କୁ ଥଇଥାନ କରିଦେଲେ 2ଟା ଝିଅ ଆଟଲିଷ୍ଟ ପଢ଼ି ପାରତେ ଦୁର୍ଦିନରେ କଟୁଛି ଦିନ ବାପା ମା ଛେଉଣ୍ଡ ହେବା ପରେ ଏହି ବୃଦ୍ଧା ଜେଜେମା ହିଁ ଭରସା ତେବେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଏବେ ତାକୁ ହିଁ ଅପେକ୍ଷା ବଲାଙ୍ଗୀର କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।